ତାକୁ ଯଦି ଉଲ୍ଲଘନ କରିକି ରାସ୍ତାରେ ଚଳେଇବେ ତାହେଲେ ଯାଇକି ସେଟା ଗୋଟେ ତାକୁ ସବକ ହବ। ଏମିତି କହନ୍ତିନି ବାଘ ମୁହଁରୁ ଯାଇ କଷେଇ ମୁହଁରେ ପଡ଼ିଲା ଭଳିଆ ଏହାଙ୍କ ଅବସ୍ଥା ସେଇଆ ହେଲା, ମାନେ ବାଘ ମୁହଁରୁ ଯାଇ କଷେଇ ମୁହଁରେ ପଡ଼ିଲେ। ତାପରେ ସେ ଆରେଷ୍ଟ କରିଥିଲେ ଟାଇମଟା ମୁଁ ଜାଣିନି, ଆରେଷ୍ଟ କରିବାରେ ବି ଆମର ପର୍ଟିକୁଲାର ଟାଇମ୍ ଅଛି, ଏମିତି ନାହିଁ କି ଯେ ଆପଣ ସନ୍ଧ୍ୟା 6ଟା ପରେ ବି ଆରେଷ୍ଟ କରିପାରିବେ, ତାର ବହୁତ ପ୍ରକାର ଇଏ ଅଛି। ମାନେ ଆରେଷ୍ଟ କରିଦେବେ ରୋଡ୍ ରମ୍ୟକୁ, ଏମାନେ କ'ଣ କରିପାରିବେ? ରୋଡ୍ ରମ୍ୟ ପରେ ପୋଲିସର ଛତ୍ରଛାୟତାରେ ବଢ଼ୁଛନ୍ତି, ବଡ଼ ହେଉଛନ୍ତି, ତାଙ୍କୁ ନେଇକି ଏମାନେ କ'ଣ କରିପାରିବେ? କଥା ହେଲା ଏମାନଙ୍କ ଜିନ୍ୟୁନିଟି ଯେତେ ଦିନ ଯାଏ ପୋଲିସ ଡିପାର୍ଟମେଣ୍ଟରେ ନ ଆସିଛି ଏମାନେ କେବେ ବି ସୁଧୁରିବେ ନାହିଁ। ଆଣ୍ଡ ଦାଟ୍ ଟୁ ଏମାନେ ପଲିଟିକାଲ ଫ୍ରିଡମ୍ ଏମାନଙ୍କର ବହୁତ ଅଛି, ଯେଉଁଥିପାଇଁ କି ଏମାନେ କେବେ ବି କାହାକୁ ଡରୁନାହାନ୍ତି। ସାଧାରଣ ଲୋକଙ୍କୁ ସମ୍ମାନ ଦେବା ତ ଦୂର କଥା, ତାଙ୍କ କଥା ପଦେ ବି ଶୁଣିବା ପାଇଁ ଏମାନେ ରାଜି ନୁହଁ। କାହିଁକି ନା ଏମାନେ କ'ଣ, ଆପଣ ଦାଦା ବଟି କ'ଣ କହୁଛନ୍ତି, ପୋଲିସ ବଟି ବି ଅଛି ତା ଦେହରେ, ତ ଏଇ ଯେଉଁ ବଟି ସିଷ୍ଟମ ବନ୍ଦ ହେଉନାହିଁ। ଆଉ ସେଇଥିପାଇଁ ବୋଧେ କୁହାଯାଏ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି, କାହିଁକିନା ଏମାନେ ପୋଲିସ ଚାକିରି କରିକିରି ଏମାନେ ନିଜକୁ ବି ଏସ୍ପେସିଆଲି ଥାନା ଲେବୁଲରେ, ମୁଁ କହୁଛି ଥାନା ଲେବୁଲରେ ଏଇ ଜିନିଷ ଗୁଡ଼ିକ ଏତେ ଭାବରେ ହେଉଛି, ବହୁଳ ଭାବରେ ହେଉଛି, ଲୋକ ଧାଇଁ ଧାଇଁ ବ୍ୟସ୍ତ ହେଇଯାଉଛନ୍ତି। ଆଜ୍ଞା ଗୋଟେ ଏଫ୍ଆଇଆର୍ ରଖୁନାହାନ୍ତି, ମୁଁ ଯେତେ କେସ୍ କରୁଛି ମୋ ପାଖକୁ ଯେତେ ଲୋକ ଆସୁଛନ୍ତି ଏଫ୍ଆଇଆର୍ ପାଇଁ ମୁଣ୍ଡ ବାଡ଼େଇ ଦେଉଛନ୍ତି, ଏମାନେ ଜମା ଏଫ୍ଆଇଆର୍ ରଖୁନାହାନ୍ତି, ତାହେଲେ କାହା ପାଖକୁ ଯିବେ? ଏମାନେ ଡାଇରେକ୍ଟ ସିପିଂ ଯାଇ ଦେଖାଯାଇ। ଏଇ ଲୋକଟିର ବଡି, ତାର ବଡି ଲାଙ୍ଗୁଏଜ୍ କହୁଛି ଯେ ସେ ଗୋଟେ ମାନେ ନିହାତି ଭାବରେ ରୁଗ୍ଣ ମାନସିକତାର ଲୋକ, ଇଏ ସବୁବେଳେ ବଞ୍ଚିବାକୁ ଚାହୁଁଛି ପର ପଇସାରେ, ଆଉ ସେକ୍ସୁଆଲ ଇଏରେ ସେ ତା ଜୀବନ କାଟିବା ପାଇଁ ଚାହୁଁଛି, କାହିଁକିନା ଗୋଟେ ବର୍ଦ୍ଦି ସେ ପିନ୍ଧି ଦେଇଛି। ସେ ବର୍ଦ୍ଦି ତାକୁ ଉତାରି ଦେଇକି ତାକୁ ଯଦି ଉଲଗ୍ନ କରିକି ରାସ୍ତାରେ ଚଳେଇବେ ତାହେଲେ ଯାଇକି ସେଟା ଗୋଟେ ତାକୁ ସବକ ହବ, ଆଉ ଦିନେ ବି ପୋଲିସ ବାଲା ଏଭଳି କାମ କରିପାରିବେ ନାହିଁ, ନିହାତି ଭାବରେ କରିବା ଦରକାର। ତାକୁ ବର୍ଦ୍ଦି କାଢିକିରି ତାକୁ ଲୋକଙ୍କ ସାମ୍ନାରେ ଉଲଗ୍ନ କରିକିରି ଚଳେଇଲେ ଯାଇକି ସେ ସ୍ତ୍ରୀ ଲୋକମାନଙ୍କୁ କେମିତି ବ୍ୟବହାର କରନ୍ତି, ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ କୋଉ ଭଳିଆ ସମ୍ପର୍କ ରଖନ୍ତି ସେ ଜାଣିବ। ସିଏ ତ ନିଜେ ଭାବିପାରୁନି ଯେ ତା ମା ଭଉଣୀକୁ ଯଦି ଏଇଭଳିଆ ଭାବରେ କରିବେ ତାହେଲେ କେମିତି ହେବ? କାହିଁକିନା ସମସ୍ତଙ୍କ ଗୋଟେ ନିଜର ନିଜତ୍ୱ ଅଛି, ତୁମେ ତୁମ ପାଖକୁ ଯାଇଥିଲେ କମ୍ପ୍ଲେନ୍ ଦେବା ପାଇଁ, ତୁମେ ଏଭଳିଆ ବ୍ୟବହାର କରୁଛ, ତୁମେ ନିଶ୍ଚିତ ଭାବରେ ତୁମକୁ ଏଇଭଳିଆ ଦଣ୍ଡ ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।